କୁହାଯାଏ ଜଗାର ଡୋରି ଯଦି ଲାଗିଛି ତାହେଲେ କେହି ବି କିଛି କରିପାରିବେ ନାହିଁ ବା କେହି ବି ଅଟକାଇ ପାରିବେ ନାହିଁ। ସେଇଭଳି ଆମ ସହିତ କିଛି ଘଟିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଆମେ ବାହାରିଥିଲୁ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ। କଟକରୁ ପ୍ରବଳ ବର୍ଷାରେ ଯାଇ ପହଞ୍ଚିଥିଲୁ ପୁରୀ ବଡ଼ଦାଣ୍ଡରେ। ସେଠାରେ ଗାଡ଼ି ରଖି ଖାଲି ପାଦରେ ଚାଲି ଚାଲି ଦିଅ ଦର୍ଶନ କରିଥିଲୁ। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥରେ ଥିବା ବଡ଼ ଠାକୁର ବଳଭଦ୍ର, ଦେବୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲୁ। ଭିଡ଼ ଭିତରେ ସମସ୍ତେ ଠାକୁରଙ୍କୁ ନିଜର ମନସ୍କାମନା ବିଷୟରେ କହିଥିଲେ। ଠାକୁରଙ୍କୁ ଆଳତି ଦେଇ ଏବଂ ଦୀପ ଜାଳି ନିଜର ଆଶୀର୍ବାଦ ଭିକ୍ଷା କରିଥିଲେ। ଶରଧା ବାଲି ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭରପୁର ହୋଇ ରହିଥିଲା। ତେବେ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରୁ କାହା ଆଖିରୁ ଲୁହ ବୋହି ଯାଉଥିବା ବେଳେ କିଏ ଠାକୁରଙ୍କୁ ନିଜର ସବୁ ଦୁଃଖ କଷ୍ଟ ବିଷୟରେ କହିଯାଉଥିଲା। ସମସ୍ତେ ଠାକୁରଙ୍କ ଆଖିକୁ ଅନେଇଥାନ୍ତି ଏବଂ ଠାକୁରଙ୍କ ସହିତ ନିଜକୁ ମଧ୍ୟ ବିଲୀନ କରିଦେଉଥାନ୍ତି। ଏହାରି ମଧ୍ୟରେ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିର ମଧ୍ୟ ସୁସଜ୍ଜିତ କରାଯାଇଥିଲା। ସୁନ୍ଦର ଆକର୍ଷଣୀୟ ଆଲୋକ ଏବଂ ଫୁଲରେ ଗୁଣ୍ଡିଚା ମନ୍ଦିର ସୁସଜ୍ଜିତ ହୋଇଥିଲା। ଆଡ଼ପ ମଣ୍ଡପ ବିଜେ ପାଇଁ ମଧ୍ୟ ପ୍ରସ୍ତୁତି ସରିଥିଲା। ଚାରାମାଳା ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ଏହାକୁ ମଧ୍ୟ ସୁଚାରୁ ରୂପେ ତିଆରି କରାଯାଇଥିଲା ଏବଂ ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ତେବେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଅତ୍ୟନ୍ତ ମନୋଲୋଭା ଥିଲା ବେଳେ ସମସ୍ତେ ଠାକୁରଙ୍କୁ ଦେଖି ମ୍ରିୟମାଣ ହୋଇଯାଉଥିବା ଦେଖିବାକୁ ମିଳିଥିଲା। ପୂଜା ପଣ୍ଡା ପରିହାରୀ ମାନେ ତୁଳସୀ ଏବଂ ଦୀପ ମଧ୍ୟ ଲୋକମାନଙ୍କୁ ଦେଉଥିଲେ ଏବଂ ତୁଳସୀକୁ ନେଇ ସମସ୍ତ ଶ୍ରଦ୍ଧାଳୁ ଭାବାବେଗର ସହିତ ସେଠାରୁ ଫେରୁଥିଲେ। ଏହାରି ମଧ୍ୟରେ ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ ଥିଲା, ଜୟ ଜଗନ୍ନାଥ।